हेलो गाइज मुदेवत आपको स्वागत करुच्ची जाजपुर टोका यूट्यूब चैनल को एबे टाइम पाखापाखि दीटा बाजिले आमर क्लास टाइम अच्छी कॉलेज रे तो आम मो सांगर शाश्वतर मोर जाजु क्लास करने रूम रु बाहर मुझे पहुँचे आपको कॉलेज देखुची तो आम आसिक रेवेन्शा गेट आगे पहुँचु चल जा कैंपस भितर देखा कौन होटा रेवेन्शार फ्रंट लॉन ପିଲା ସବୁ କ୍ଲାସ୍ କରିସାରିକି ଫେରୁଛନ୍ତି ଆମର ଏଇଖିଣା ଦୁଇଟାରେ କ୍ଲାସ୍ ଦୁଇଟାରୁ ଚାରିଟା ତ ଆମେ ଏବେ ଯାଉଛୁ କ୍ଲାସ୍ କରିବା ପାଇଁ ତ ଡିପାର୍ଟମେଣ୍ଟ ଆଗରେ ପହଞ୍ଚି କଥା ହେଉଛୁ ଆମେ ଆସିକି ଡିପାର୍ଟମେଣ୍ଟ ଆଗରେ ପହଞ୍ଚିଯାଇଛୁ ଏଇଟା ଆମର ଡିପାର୍ଟମେଣ୍ଟ ଇନଫର୍ମେସନ୍ ସାଇନ୍ସ ଆଣ୍ଡ ଟେଲିକମ୍ୟୁନିକେସନ୍ ଚାଲ ଦେଖି ଡିପାର୍ଟମେଣ୍ଟ ଭିତରକୁ ଯିବା ଆଉ ଡିପାର୍ଟମେଣ୍ଟରେ ପହଞ୍ଚିଛୁ କ୍ଲାସ୍ ଷ୍ଟାର୍ଟ ହେଲାଣି ଚାଲ ଯିବା କ୍ଲାସ୍ କରିବା ଦେଖନ୍ତୁ ଏଇଟା ଆମ କ୍ଲାସ୍ରୁମ୍ ଯେଉଁଟାକି କ୍ଲାସ୍ ଚାଲିଛି ଏବେ ପିଲା ସବୁ ବସି କ୍ଲାସ୍ କରୁଛନ୍ତି ଆଉ ମୁଁ ଛୁଟିରେ ଘରକୁ ପଳେଇଥିଲି ଘରୁ ଆସିଲା ଦିନଠୁ ୟୁନିଟ୍ ୱାନ୍ ସରିଲାଣି ୟୁନିଟ୍ ଟୁ ପଢ଼ା ଚାଲିଛି ତ କ୍ଲାସ୍ ସରିଗଲାଣି ଏଇଖୁଣା ସବୁ ପିଲା ପଳେଇଲେଣି ଆମେ ସୁଦୀପ ତର ମୋର ଏବେ ଯାଉଛୁ ରେଭେନ୍ସାରେ ଗୋଟେ ରାଉଣ୍ଡ ମାରିଦେଇକି ଯିବା ଆଉ ଅଫିସ୍ ଆଉ ଏ ଭିତରେ ଯେଉଁ ଡିପାର୍ଟମେଣ୍ଟ ଅଛି ଏଇଟା ହେଉଛି ଓଲ୍ଡ ଏମ୍ ବି ଏ ଯେଉଁଠିକି ଆମ କ୍ଲାସ୍ ମ୍ଲାସ୍ ହୁଏ ଆଉ ଏଇଟା ହେଉଛି ପାର୍କିଂ ଏଇଟା ହେଉଛି ଡିପାର୍ଟମେଣ୍ଟ ଆଇଟେମ୍ର ପ୍ରାକ୍ଟିକାଲ୍ ଆପ୍ଟା ଏଇଟା ହେଉଛି ୱେଷ୍ଟ ହଷ୍ଟେଲ୍ ଏଠି ଯେମିତି ଅଛି କି ଆଇ ଲଭ୍ ୱେଷ୍ଟ ଯେମିତି ଆମର ଆଇ ଲଭ୍ କଟକ ଆଇ ଲଭ୍ ଯାଜପୁର ଆଇ ଲଭ୍ ଭୁବନେଶ୍ୱର ସେଇଭଳିଆ ଆମ ରେଭେନ୍ସାରେ ବି ଦୁଇଟା ଅଛି ଆଇ ଲଭ୍ ୱେଷ୍ଟ ଆଇ ଲଭ୍ ଇଷ୍ଟ ଏଇଟା ଡିପାର୍ଟମେଣ୍ଟ ଅଫ୍ ଜୁଲୋଜି ଏବଂ ତା ସାଇଡ଼୍ରେ ଡିପାର୍ଟମେଣ୍ଟ ଅଫ୍ ବଟନି ଏଇଟା ଆମ ସେଭେନ୍ ପିଲାର ଯେଉଁଟାକି ସମସ୍ତେ ଜାଣିଥିବେ ରେଭେନ୍ସାର ସେଭେନ୍ ପିଲାର ସବୁଠୁ ଫେମସ୍ ଏଇଟା ଏଜୁକେସନ୍ ଡିପାର୍ଟମେଣ୍ଟ ଯେଉଁଟାକି ସବୁଠୁ ଭଲ ଡିପାର୍ଟମେଣ୍ଟ ରେଭେନ୍ସାର ବଏଜ୍ଙ୍କର ଓପନ୍ ଜିମ୍ ଯେଉଁଠିକି ସେମାନେ ଆଇ କାର୍ଡ଼ ଆସିକି ଆଇ କାର୍ଡ଼ ଦେଖେଇକି ଜିମ୍ କରିପାରିବେ ଗାର୍ଲସ୍ଙ୍କ ଜିମ୍ ଏପଟେ ସବୁ ଲେଡ଼ିଜ୍ଙ୍କ ହଷ୍ଟେଲ୍ ଏବେ ପଡ଼ିବ ଆମର କ୍ରିକେଟ୍ ଖେଳ ହୁଏ ଯେମିତି କଳାହାଣ୍ଡି କପ୍ ଆଉ ଆଇଟିଏମ୍ କପ୍ ଆଇଏସ୍ଟି କପ୍ ଏଇଭଳିଆ ସବୁ କପ୍ ଏଇ ଗ୍ରାଉଣ୍ଡରେ ହୁଏ ଏପଟେ ଆମର ଲେଡ଼ିଜ୍ ହଷ୍ଟେଲ୍ ଏଇଟା ଭାର୍ଗବୀ ହଷ୍ଟେଲ୍ ଦେଖିପାରୁଥିବେ ଏଇଟା ରେଭେନ୍ସାର ପ୍ଲସ୍ ଟୁ କଲେଜ୍ ଯେଉଁଠି ପ୍ଲସ୍ ଟୁ ଆର୍ଟ୍ସ କମର୍ସ ସାଇନ୍ସ ସବୁ ଡିପାର୍ଟମେଣ୍ଟ ଅଛି ପିଲା ଦୁଇଟା ଏଠି ଥଣ୍ଡା ପିଉଛନ୍ତି ଏଇଟା ରେଭେନ୍ସାର ଇଷ୍ଟ ହଷ୍ଟେଲ୍ ବଏଜ୍ ହଷ୍ଟେଲ୍ ଆମେ ଆସି ପହଞ୍ଚିଯାଇଛୁ କନିକା ଲାଇବ୍ରେରୀ ପାଖରେ ଏଇଠି ଆମର ସମସ୍ତେ ପଢ଼ିବାକୁ ଆସନ୍ତି ନହେଲେ ବହୁତ ସାରା ବହି ଅଛି ପଢ଼ିପାରିବେ
ଆଉ ଏଇଟା ହେଲା ଦେଖୁଛନ୍ତି ଯେଉଁ ଆଗରେ ହେଲା ସୂର୍ଯ୍ୟଘଡ଼ି, ଆଉ ଏଇଟା ବହୁତ ସାରା ଏଇଠି ଫୁଲ ଗଛ ଲାଗିଛି, ଯେମିତିକି ଗୋଲାପ, ଡାଲିଆ ଏଭଳିଆ ସବୁ। ଏଇଟା ହେଉଛି ଆମର ଏପଟେ IST ଡିପାର୍ଟମେଣ୍ଟ ଏଇଟା, ଆଉ ଏଇଟା ହେଲା ଇଷ୍ଟ ହଷ୍ଟେଲ, ଏଇଟା ହେଲା ଫିଜିକ୍ସ ଡିପାର୍ଟମେଣ୍ଟ। ଆଉ ଫିଜିକ୍ସ ଡିପାର୍ଟମେଣ୍ଟରେ ବହୁତ ସାରା ଟ୍ୟାଲେଣ୍ଟେଡ୍ ପିଲା ପଢ଼ନ୍ତି। ଏଇଟା ହେଲା କନିକା ଲାଇବ୍ରେରୀ, ଏଇଟା ଆମର କେମିଷ୍ଟ୍ରି ଡିପାର୍ଟମେଣ୍ଟ, ଆଉ ଏଇଟା ହେଲା ୱେଷ୍ଟ ହଷ୍ଟେଲ, ଆଉ ଏପଟଟା ହେଲା ଆମର ଓଡ଼ିଆ ସାଂସ୍କ୍ରିଟ ଯେଉଁ ରହିଲା ସେତିକି ସବୁ ଇଏ ଡିପାର୍ଟମେଣ୍ଟ। ଆମେ କଲେଜ ବୁଲାବୁଲି ସାରି ଆସି ରୁମ୍ରେ ପହଞ୍ଚିଯାଇଛୁ, ଆଉ ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ, ରହୁଛି, ନମସ୍କାର। ଯାଜପୁରିଆ ସାନ୍ଧା।